नमस्कार, सुचित्रा दास फ्रॉम पुरी। 17th मार्च क्लास 6 हिस्ट्री। नूतन चिंताधारा रा अभूता। शुभ सकाळ पिला माने, कौन करुच? भल अछ? निकट रे कोरोना महामारी रे आमे बहुत निजर प्रिय परिजन को हरेले। तापरे कोरोना जाइनी आमर देश देश मध्यरे शीतल युद्ध चलिछि एवं तृतीय महायुद्ध विश्वयुद्ध हेबाकु समस्त प्राय सजबाज हे जाग्रत हे रहिछन्ति। तबे आमे आज जो विषयटी पढ़िबा नूतन चिंताधारार अभूतय। ए नूतन चिंताधारा कौन? जेमती कि मुने कहली कोरोना महामारी आम आम बहुत प्रिय परिजन को हरेले। तबे जो माने मृत्युबरण कले पिला माने से माने आम पाखरे एते सक्रिय थिले, हसुथिले, कथा कहुथिले, मिसुथिले, हठात मृत्युबरण कले गले कुआडे? तो एमती बहुत प्रश्न आम मनरे आसे जे मनीष मृत्यु परे तार कौन हुए, से कुआडे जाए? तो ए सब प्रश्नर उत्तर आमर भारतीय दर्शन शास्त्र रे बा धर्म ग्रंथ रे एकु बहु प्रकार व्याख्या करा जायछि। आफ्टर डेथ द सोल गोज व्हेयर इट गोज। जेमती तमनंकर मने थिबो तमने महाभारत देखुथिल, महाभारत रो ए गोटे श्लोक तमर मने थिबो बा तमने फेमिलियर थिबो, यदा यदा ही धर्मस्य ग्लानिर्भवते भारते अभ्युथानं अधर्मस्य तदात्मानं सृजाम्यः परित्राणाय साधूनां विनाशाय चतुष्कृतं धर्मसंस्थापनार्थाय संभवामि जुगे जुगे। एकथा किए कहुचन्ति? श्रीकृष्ण कहुचन्ति। कहाकु? अर्जुनंकु। तमरा मने पडुचि ना, जदि देखिथिबो महाभारत सीरियल मने पडुचि अर्जुन कोन अर्जुनंक रथरे सारथी थिले श्रीकृष्ण केतेबेले ना जेतेबेले महाभारत युद्ध चलिथिला, आउ सेई समय रे जेतेबेले अर्जुन विचलित हेगले निज बंधु निज प्रिय परिजन निज भाईक संगे युद्ध करिवे, कारण से माने दुई अंशर पुओ थिले बा भाई भली थिले पंचपांडव एवं कौरव। तबे से समय रे श्रीकृष्ण अर्जुन को बुझेइचंती एवं कहिचंती, कौन कहिचंती ना ब्रह्म ज्ञान से समय रे देइचंती जे हे अर्जुन काही तमे विचलित होउच, तमे जो मानको मारिबा को जाउच बा जो मानको युद्ध रे आजि परास्त करिबा को जाउच से माने तमर प्रिय परिजन हेइ थांती, किंतु तमे से मानको मारुन तांकर माटीर शरीर को तुम्हें मारुच बा मोर शरीर को तुम्हें मारुच, तांकर आत्मा अमर। तो से समय रे अर्जुन पचारचंदे आत्मा कौन, आत्मा कौठु आसी? तो श्रीकृष्ण कहिचंती जे परमात्मांकर अंश विशेष होची आत्मा। आम शरीर, आम शरीर माटी पांचटी ये रे गढ़ा उपादन रे जल पृथ्वी वायु अग्नि आकाश एयाकु नेके आमर एई माटीर शरीर। तेणु आमे मृत्युबरण करंती सत, किंतु ताहा एक जेमती वस्त्र आमे त्याग करके अन्य एक नूतन वस्त्र परिधान करंती सेई भली आम शरीर आमे त्याग करंती, किंतु आत्मा आमर अमर रहे। आत्मा को केही मारि केही काटी पारेनी बुड़ेई पारेनी कि तार ध्वंस हुए नहीं। सही समय रे अर्जुन मध्ये पचारिचंती तबे कौन पाए एते आम भितरे विभेदता आसुची?
ତ ସେଇ ସମୟରେ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ଗୁଣ ତମସ ରଜସ ଆଉ ସତ୍ଗୁଣ ଏଇ ତିନି ପ୍ରକାର ଗୁଣକୁ ନେଇକିରି ଆମର ଚରିତ୍ର ଯେମିତି ତମସ କହିଲେ ଅନ୍ଧକାର ଯେଉଁଠି ଗୋଟେ ବ୍ୟକ୍ତି କିଛି ତା ମନରେ ଯେଉଁ ବିଚାର ଥାଏ ସେ ବିଚାରରେ ନ୍ୟାୟ ନଥାଏ ସେ ବିଚାରରେ ଅନ୍ୟାୟ ଥାଏ ସେ ବିଚାରରେ କେବଳ ନିଜକୁ ସେ ଇମ୍ପୋର୍ଟାଣ୍ଟ ଦେଇଥାଏ ନିଜ ଶରୀରକୁ ଇମ୍ପୋର୍ଟାଣ୍ଟ ଦେଇଥାଏ ନିଜ ସ୍ୱାର୍ଥକୁ ଇମ୍ପୋର୍ଟାଣ୍ଟ ଦେଇଥାଏ ଆଉ ତାକୁ ହିଁ ପୂର୍ତ୍ତି କରିବା ପାଇଁ ସେ ସବୁକିଛି କରିପାରେ ରଜସ ହେଲା ଜ୍ଞାନ ଯିଏ ଜ୍ଞାନ ଅଧିକାରୀ ହେଇଥାଏ ଜ୍ଞାନର ପିପାସୁ ହେଇଥାଏ ଜ୍ଞାନ ପ୍ରଦାନ କରିଥାଏ ଏବଂ ତା ଜ୍ଞାନ ବଳରେ ବା ସାଧନ ବଳରେ ସେ ଦୁନିଆକୁ ଭଲ ବାଟ ଦେଖେଇଥାଏ ଏବଂ ସତ୍ଗୁଣ ସତ୍ୱଗୁଣ ହେଲା ଭଲ ଗୁଣ ଆଚ୍ଛା ବିଚାରବନ୍ତ ବିବେକବାନ ସଂସ୍କୃତି ସମ୍ପନ୍ନ ଏଇଭଳି ଗୁଣକୁ କୁହାଯାଏ ସତ୍ଗୁଣ ଏମିତି ତିନି ପ୍ରକାର ଗୁଣକୁ ନେଇକରି ଆମ ଚରିତ୍ର ତେବେ ଏଇ ୟା ଭିତରେ ଏଇ ଯେଉଁ ସବୁ ଗୁଣ ୟା ଭିତରେ ମଧ୍ୟ ଗୋଟେ ଦରକାର ବାଲାନ୍ସ ଦରକାର ଏ ଗୁଣକୁ ଯଦି ଆମ ଭିତରେ ତମସ ଗୁଣ ଅଧିକ ହେଇଯିବ ତେବେ ଆମେ ଭିଲିଆନ୍ ହେଇଯିବା ରଜସ ଗୁଣ ଅଧିକ ହେଇଗଲେ ବହୁତ ଜ୍ଞାନୀ ସତ୍ୱଗୁଣ ଅଧିକ ହେଇଗଲେ ଆମେ ବହୁତ ସନ୍ନ୍ୟାସୀ ଭଳି ଆମ ଜୀବନ ହେଇଯିବ ତେଣୁ ଇଏ ଥିଲା କ'ଣ ନା ଏଇଭଳି ବହୁତ ଗୁଢ଼ ତଥ୍ୟ ବା ଗୁଢ଼ ରହସ୍ୟ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେଦିନ କହିଥିଲେ ମହାଭାରତ ଯୁଦ୍ଧଭୂମିରେ ଯାହା ଏବେ ବି ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଗୀତା ଆକାରରେ ଲିପିବଦ୍ଧ ତେଣୁ କହନ୍ତି ରୁଚ ନ ରୁଚୁ ଖା ପିତା ନୀତି ପଢ଼େ ବୁଝ ନ ବୁଝୁ ପଢ଼େ ଗୀତା ତେଣୁ ଗୀତାରେ କ'ଣ ଲେଖା ଅଛି ଗୀତାରେ ଆମରି ଦୈନନ୍ଦିନ ଜୀବନର ସମସ୍ୟା ଏବଂ ଆମେ କେମିତି ସମସ୍ୟାରୁ ଉଦ୍ଧାରିବା ହେବା ଏବଂ ଠିକ୍ ବାଟରେ ଯିବା ସଠିକ୍ ବାଟ ପାଇବା ଏଇସବୁ ଜିନିଷ ଗୀତାରେ ଲେଖା ହେଇଛି ତେଣୁ ସେଦିନ ଗୀତା ଗ୍ରନ୍ଥରେ ଶ୍ରୀକୃଷ୍ଣ ଯାହା ଅର୍ଜୁନଙ୍କୁ କହିଥିଲେ ତାହା ଗୀତା ଗ୍ରନ୍ଥରେ ଲିପିବଦ୍ଧ ହେଇଅଛି ତେଣୁ ତା ଦେହରେ ବ୍ରହ୍ମ ହେଉଛି ପରମାତ୍ମାଙ୍କ ବା ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶବିଶେଷ ପରମେଶ୍ୱର ହେଉଛନ୍ତି ଯିଏକି ବିଶ୍ୱ ନିୟନ୍ତା ଏଇସବୁ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା ସେମିତି ତମର ଆଉ ଗୋଟିଏ ଉପନିଷେଦ ଅଛି ତମେ ଜାଣିଛ ଆମର କେତେ ପ୍ରକାର ଉପନିଷେଦ ଅଛି ତ କେତେକ ଉପନିଷେଦର ନାଁ ଏଠି ତୁମକୁ କୁହାହେଇଛି ଇଏ କରିକି ରଖିବାକୁ ଯେମିତି ବ୍ରଧର ନାୟକ ଉପନିଷେଦ ଚନ୍ଦୋଜ୍ଞ ଉପନିଷେଦ ତୈତ୍ରିୟ ଉପନିଷେଦ ଐତ୍ରିୟ ଉପନିଷେଦ କୌଶିକ ଉପନିଷେଦ କେନ ଉପନିଷେଦ କଥା ଉପନିଷେଦ ଈଶା ଉପନିଷେଦ ତ ଏଇ ଉପନିଷେଦ ହେଉଛି କ'ଣ ନା ଏଇ ଉପନିଷେଦ ହେଉଛି ହିନ୍ଦୁ ଧର୍ମର ଦାର୍ଶନିକ ଚିନ୍ତାଧାରା ଯେଉଁଥିରେ ଆତ୍ମା ପରମାତ୍ମା ବ୍ରହ୍ମ ମୋକ୍ଷ ଆଦି ବିଷୟରେ ଉଲ୍ଲେଖ ଅଛି ଆଉ ସନାତନ ହିନ୍ଦୁ ଧର୍ମ ୟାର ଅର୍ଥ ହେଲା ଇଟର୍ନାଲ୍ ପାଥ୍ ମୋକ୍ଷ ବା ଚିରନ୍ତନ ମୋକ୍ଷ କାରଣ ଜୀବନ ଆମେ ଜନ୍ମ ଜନ୍ମର ଯେତେଥର ଆମେ ଜନ୍ମ ହୁଅନ୍ତି ଜନ୍ମର ଦ୍ୱିତୀୟ ଇଏ ହେଲା ଯନ୍ତ୍ରଣା ହିଁ ଥାଏ ଦୁଃଖ ଥାଏ ଶୋକ ଥାଏ ପରିତାପ ଥାଏ ତେଣୁ କେତେଜଣ ଚାହିଁଛନ୍ତି ଆଦିରୁ ମୋକ୍ଷ ପାଇବା ପାଇଁ ତେବେ ଏଇ ଯେଉଁ କଷ୍ଟ ଉପନିଷେଦରେ ମଧ୍ୟ ତୁମରି ଭଳି ଜଣେ ଛୋଟ ପିଲା ସିଏ କେମିତି ଏଇ ବ୍ରହ୍ମ ଜ୍ଞାନ ଗୁଢ଼ ତତ୍ତ୍ୱ ଜ୍ଞାନ ସିଏ ଯମଙ୍କ ଠାରୁ ଲାଭ କରିଥିଲେ ସେ ବିଷୟରେ ଏଇ ଉପନିଷେଦରେ ଅଛି କଠୋ ଉପନିଷେଦରେ ତେବେ ଆମେ ସେ ବିଷୟଟି ଟିକେ ଜାଣିବା ତ ୱାଜସ୍ରଭା ବୋଲି ଜଣେ ମହର୍ଷି ଥିଲେ ଏଇ ୱାଜସ୍ରଭା ମହର୍ଷି ଥରେ ବିଶ୍ୱଜିତ ଯଜ୍ଞ ଆୟୋଜନ କରୁଥିଲେ ଏବଂ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଥିଲେ ତାଙ୍କ ନାଁ ନଚିକେତ ଏଇ
यज्ञ से जेतबेले करूथिले से यज्ञ समस्तिंकु आह्वान करथिले डाकिथिले एवं या देरे यज्ञर सफलता पाइबा पाई बा पुण्य फल पाइबा पाई से तांकर सर्वस्व दान करथिले। से दान कले तांकर भूमि धेनु सुना सब किछि दान कले। दान करि सारिबा परे जो माने पुरोहित थिले सेमानंकु जेतेबेले दान करि दक्षिणा देले से दक्षिणारे से कोन गले किछि रोगिणा गाई दान करथिले। त नचिकेता एसबु लक्ष्य करथिले से देखिले जे पिता ई रोगिणा गाई गुडी को दान करचंती एथिरे तो किछि फल मिलिबनि ई दान दानरे गणा हबनि। त नचिकेतांक मनरे ଆସିଲା ଯେ ମୁଁ ତାଙ୍କର ପୁତ୍ର ଆଉ ମୁଁ ମଧ୍ୟ ତାଙ୍କର ଏକ ସମ୍ପତ୍ତି। ତେବେ ପିତା ତ ଦାନ କରୁଛନ୍ତି, ମୋତେ କାହାକୁ ଦାନ କରିବେ? ତେଣୁ ଯେତେବେଳେ ମହର୍ଷି ଏଇ ଦାନ ଯଜ୍ଞ ଏଇସବୁ କାର୍ଯ୍ୟରେ ବ୍ୟସ୍ତ ଥିଲେ ସେହି ସମୟରେ ନଚିକେତ କ'ଣ କଲେ ନା ସିଏ ତାଙ୍କ ପିତାଙ୍କ ନିକଟକୁ ଯାଇକି କହିଲେ, ପିତା ମୁଁ ଆପଣଙ୍କର ପୁତ୍ର ସନ୍ତାନ ଆଉ ଅତି ପ୍ରିୟ, ତେଣୁ ମୋତେ ଆପଣ କାହାକୁ ଦାନ କରିବେ? ତ ସେ ସମୟରେ ମହର୍ଷି ଟିକେ ବ୍ୟସ୍ତ ଥିଲେ, ତାଙ୍କ କଥା ଶୁଣିଲେନି। ସେ ଏଇଭଳି ନଚିକେତା ତାଙ୍କୁ ବାରମ୍ବାର ପଚାରିଲେ, ବାରମ୍ବାର ପଚାରିବାରୁ ସେ ଟିକେ କୁଣ୍ଠିତ ହେଲେ। କିନ୍ତୁ ନଚିକେତା ଏ କଥା ଦେଖିକିରି ସେ ପୁଣି ପଚାରିଲେ, ତ ବାପା ବିରକ୍ତ ହେଇକି ତାଙ୍କୁ କହିଲେ, ଯା ମୁଁ ତତେ ଯମକୁ ଦାନ ଦେଲି। ଏ କଥା ଶୁଣିବା ପରେ ନଚିକେତା କ'ଣ କଲେ ନା ତାଙ୍କର ପ୍ରସ୍ତୁତ ହେଇ ଜମାଳୟ ଯିବାକୁ ବାହାରିଲେ। ଯେତେବେଳେ ଜମାଳୟ ଯିବା ପାଇଁ ପିତାଙ୍କ ପାଖରୁ ଅନୁମତି ନେବାକୁ ଗଲେ ସେ ସମୟରେ ପିତା କହିଲେ, ଆରେ ମୁଁ ଏମିତି କହିଥିଲି ନା, ତୁ କ'ଣ ସତରେ ବାହାରୁଛୁ ଜମାଳୟ ଯିବାକୁ? ତୋ ଭଳି ଛୋଟ ପିଲା। ତ ନଚିକେତା ସେଇଠି କହିଥିଲେ, ବାପା ଆପଣ ଆପଣଙ୍କ କଥାରେ ଦ୍ୱିମତ ହୁଅନ୍ତୁ ନାହିଁ, ଆପଣ କଥା କହିସାରିଛନ୍ତି, ଯମକୁ ମୋତେ ଦାନ ଦେଇସାରିଛନ୍ତି, ତେଣୁ ବର୍ତ୍ତମାନ ସେ କଥାରେ ବ୍ୟାଘାତ ଦେବା ବା ସେ କାମରେ ବ୍ୟାଘାତ ଦେବା ବା ସେଥିରୁ ପଛେଇ ଯିବାଟା ଠିକ୍ ହେବ ନାହିଁ। ତ ପୁଅର ଏଇ ଯୁକ୍ତିଯୁକ୍ତ କଥା ଶୁଣି ତାଙ୍କୁ ଟିକେ ଗର୍ବିତ ଲାଗିଲା, କିନ୍ତୁ ମନରେ ବହୁତ ଦୁଃଖିତ ମଧ୍ୟ ହେଲେ। ଏତେ ଛୋଟ ପିଲା, ତାକୁ ସେ କିପରି ଜମାଳୟକୁ ଯିବାକୁ ଦେବେ? କିନ୍ତୁ ନଚିକେତ ତାଙ୍କ କଥାରେ ଆଉ ସତ୍ୟରେ ସିଏ ଦୃଢ଼ ଥିଲେ, ତେଣୁ ସିଏ ଜମାଳୟକୁ ଗଲେ। ଏବଂ ଗଲାବେଳକୁ ଜମାଳୟ ଆଗରେ ସେ ତିନି ଦିନ ଉପାସ ଭୋକରେ ବସି ରହିଲେ, କାରଣ ଦ୍ୱାର ବନ୍ଦ ଥିଲା, ତାଙ୍କ ପାଇଁ ଦ୍ୱାର ଖୋଲିଲା ନାହିଁ, କାରଣ ସେ ତ ଛୋଟ ପିଲା, ତାଙ୍କର ସମୟ ବି ହେଇନି। ଯେତେବେଳେ ଜମାଳୟ ଦ୍ୱାର ଖୋଲିଲାନି ସେ ସେଇଠି ଉପାସ ଭୋକରେ ତିନି ଦିନ ବସି ରହିଲେ। ତାପରେ ଜମ ବିଚାର କଲେ ଯେ ଗୋଟେ ଛୋଟ ପିଲା ବାଳକ ଯାହା ବି ହେଲେ ସିଏ ମୋର ଅତିଥି, ସିଏ ତିନି ଦିନ ଉପାସ ଭୋକରେ ବସି ରହିଲାଣି, ତାକୁ ମୁଁ ଦର୍ଶନ ଦେବି ବା ନିମନ୍ତ୍ରଣ କରିବି ଅତିଥି ଭାବରେ। ତେବେ ସିଏ ତାଙ୍କୁ ଯେତେବେଳେ ଅତିଥି ଭାବରେ ନିମନ୍ତ୍ରଣ କଲେ, ଆଉ ଏତେ ଛୋଟ ପିଲାଟିଏ ଦେଖି ସିଏ ମଧ୍ୟ ଟିକେ ଖୁସି ମଧ୍ୟ ହେଲେ, ଆଉ ତାଙ୍କ ମନରେ ଟିକେ ଦୟା ମଧ୍ୟ ଆସିଲା। ତାପରେ ସିଏ ନଚିକେତାଙ୍କର ଯେଉଁ ଦୃଢ଼ତା ଆଉ ସତ୍ୟବାଦିତା ଦେଖିକି ସିଏ ପ୍ରସନ୍ନ ହେଇକି ତାଙ୍କୁ କହିଲେ, ପୁତ୍ର ତମକୁ ମୁଁ ତିନୋଟି ବର ଦେବି, ତମେ ମୋତେ ଯେକୌଣସି ତିନୋଟି ବର ପ୍ରାର୍ଥନା କର। ତ ଏ ତିନୋଟି ବରରେ ନଚିକେତା ତାଙ୍କ ଠାରୁ ସବୁକିଛି ପ୍ରାର୍ଥନା କରିପାରିଥାନ୍ତେ, କିନ୍ତୁ ସେ କ'ଣ କ'ଣ ତିନୋଟି ବର ନଚିକେତା ମାଗିଲେ? ପ୍ରଥମ ବରଟି ମାଗିଲେ ଯେ ତାଙ୍କୁ ହରେଇକି ତାଙ୍କ ପିତା ବହୁତ ସନ୍ତାପିତ, ବହୁତ ଦୁଃଖିତ, ତେଣୁ ସିଏ ଯେତେବେଳେ ଫେରିବେ ତାଙ୍କୁ ଯେପରି ତାଙ୍କ ପିତା ପୁଣି ଗ୍ରହଣ କରିବେ। ଜମ ଏଥିରେ ତଥାସ୍ତୁ କହିଲେ ଏବଂ ଖୁସି ମଧ୍ୟ ହେଲେ ନଚିକେତାଙ୍କର ପିତୃଭକ୍ତି ଦେଖିକିରି। ତାପରେ ଦ୍ୱିତୀୟରେ ନଚିକେତା ମାଗିଲେ ବର ଯେ ସଂସାର ଲୋକଙ୍କର ଦୁଃଖ କିପରି ଦୂର ହେବ। ଆଦରେ ମଧ୍ୟ ଏ ବରରେ ମଧ୍ୟ
ଯମରାଜ ବହୁତ ଖୁସି ହେଲେ, ଯାହା ହଉ ଛୋଟ ପିଲାଟିଏ, କିନ୍ତୁ ସମସ୍ତଙ୍କର ଦୁଃଖ ଦୂର କରିବା କଥା ଭାବୁଛି। ଏବଂ ତୃତୀୟ ବର କ'ଣ ମାଗିଲେ ଜାଣିଛ? ତୃତୀୟ ବର ମାଗିଲେ ମୃତ୍ୟୁଞ୍ଜୟ ଆତ୍ମଜ୍ଞାନ ବା ବ୍ରହ୍ମ ଜ୍ଞାନ ସେ ତାଙ୍କୁ ଯମଙ୍କୁ ମାଗିଲେ ସେ ପ୍ରଦାନ କରିବା ପାଇଁ। କିନ୍ତୁ ଏତେ ଛୋଟ ପିଲା, ଏତେ ଗୁଢ଼ ରହସ୍ୟ, କେମିତି ସେ ତାଙ୍କୁ ଦେବେ? କିନ୍ତୁ ନଚିକେତାଙ୍କର ଦୃଢ଼ତା, ଭକ୍ତି ଏବଂ ଉତ୍ସର୍ଗିକତା ଦେଖି ସେ ସେଥିରେ ରାଜି ହେଇଥିଲେ। ଏବଂ ସେଇ ଦିନ ଠାରୁ ନଚିକେତା ମୃତ୍ୟୁଞ୍ଜୟୀ ବାଳକ ବନି ଯାଇଥିଲେ। ତେବେ ଏଇ ଯୋଉ କଠ ଉପନ୍ୟାସ, ଏଇ ବିଷୟଟି ଆମେ, ଏଇ ଗପ ତମେ କୋଉଠି ପାଇପାରିବ? ନା କଠ ଉପନିଷଦରୁ ପାଇପାରିବ। ଆଉ ଏଇ ଉପନିଷଦରେ ଇଏ ହଉଛି ବେଦର ଏକ ଅଂଶବିଶେଷ। ଏଥିରେ ଏଇ ଜଟିଳ ତତ୍ତ୍ୱ ଯଥା ଜୀବାତ୍ମା, ପରମାତ୍ମା, ପୃଥିବୀ, ସୃଷ୍ଟିର ରହସ୍ୟ ଆଦି ବିଷୟରେ ଏଥିରେ ଆଲୋଚନା କରାଯାଇଛି। ବୈଦିକ ଯୁଗର ଶେଷ ଭାଗରେ ଏଇ ଉପନିଷେଦ ରଚନା କରାଯାଇଥିଲା। ତେବେ ଏଇ ଉପନିଷେଦର ବିଷୟବସ୍ତୁ ତ ତମେ ଜାଣିଲ, ଗୁରୁ ଆଉ ଶିଷ୍ୟ ମଧ୍ୟରେ କଥୋପକଥନ ମାଧ୍ୟମରେ ଏଇ ଯୋଉ ଗୁଢ଼ ରହସ୍ୟ ଉପରେ ବର୍ଣ୍ଣନା କରାଯାଇଛି। ତାପରେ ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାର୍ଶନିକ ପୃଥିବୀରେ ଅବତରଣ କରିଥିଲେ। ଆଉ ଭାରତୀୟ ଦର୍ଶନ ଶାସ୍ତ୍ରର ତତ୍ତ୍ୱକୁ ସେମାନେ ବ୍ୟାଖ୍ୟା କରିଛନ୍ତି, ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି। ସେମାନଙ୍କ ଭିତରେ ଆଦି ଶଙ୍କରାଚାର୍ଯ୍ୟ ଅନ୍ୟତମ। ଏ ଯୋଉ ଆଦି ଶଙ୍କରାଚାର୍ଯ୍ୟ, ଇଏ କ'ଣ କରିଥିଲେ? ଆଦି ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ ଦକ୍ଷିଣ ଭାରତର କାଲାଡି ଗ୍ରାମରେ। ଆଉ ଏଙ୍କର ପିତା ଥିଲେ ଆଚାର୍ଯ୍ୟ ଶିବ କୁମାର ଏବଂ ମାତା ଥିଲେ ବଶିଷ୍ଠା ଦେବୀ। ଏ ଆଚାର୍ଯ୍ୟ ଶିବ କୁମାରଙ୍କର ବହୁ ଦିନ ଧରି ସନ୍ତାନ ନଥିଲେ। ସେ ଶିବଙ୍କୁ ଇଏ କରୁଥିଲେ, ପୂଜା କରୁଥିଲେ ଏବଂ ସଦାବେଳେ ତାଙ୍କୁ ଗୋଟେ ପୁତ୍ରଟିଏ ପାଇଁ ଇଏ କରୁଥିଲେ, ପ୍ରାର୍ଥନା କରୁଥିଲେ। ଦିନେ ସେ ସ୍ୱପ୍ନରେ ଶିବଙ୍କୁ ଦେଖିଲେ, ଶିବ ତାଙ୍କୁ ପୁତ୍ରଦାନ କରୁଛନ୍ତି ଏବଂ ବହୁ ଗୁଣବାନ ଦିବ୍ୟମାନ ସନ୍ତାନଟିଏ ସିଏ ଲାଭ କଲେ। ଆଉ ଏ ପିଲାଟି ତାର ଜନ୍ମ ପରେ ପରେ 3 ବର୍ଷରୁ ସିଏ ମାଲୟାଲମ ସାହିତ୍ୟରେ ପୁରା ନିପୁଣ ହେଇଯାଇଥିଲେ। ତାଙ୍କର ଏଇ ବାକ୍ବାଦିତା ଦେଖି ବା ତାଙ୍କର ଏତେ ଜ୍ଞାନ ଦେଖି ତାଙ୍କ ପିତା ଚାହିଁଥିଲେ ତାଙ୍କୁ ବେଦ ଶାସ୍ତ୍ରରେ ପଣ୍ଡିତ୍ୟ କରିବା ପାଇଁ। କିନ୍ତୁ ବେଶୀ ଦିନ ତାଙ୍କ ପିତା ବଞ୍ଚିନଥିଲେ, ସେ ତାଙ୍କର ବାଲ୍ୟକାଳରେ ହିଁ ତାଙ୍କ ପିତା ଚାଲିଯାଇଥିଲେ। ତାପରେ ତାଙ୍କ ମାତା ତାଙ୍କୁ ଗୁରୁ ଆଶ୍ରମଙ୍କୁ ପଠାଇ ବା ଗୁରୁଙ୍କୁ 5 ବର୍ଷରେ ତାଙ୍କର ବ୍ରତ ଉପନୟନ କରି ତାଙ୍କୁ ଗୁରୁଙ୍କ ପାଖକୁ ପଠାଇଥିଲେ। ସେଠାରେ ସିଏ ବେଦ, ବେଦାନ୍ତ, ପୁରାଣ ସାରି 8 ବର୍ଷ ବୟସରେ ଘରକୁ ଫେରିଥିଲେ। ତାଙ୍କ ମା ମଧ୍ୟ ବହୁତ ସେଥିରେ ଖୁସି ହେଇଯାଇଥିଲେ। ଆଉ ସିଏ ସେଠୁ ଫେରିକିରି ସେ ଗୋଟିଏ ପାଠଶାଳା ଖୋଲିଥିଲେ, ଖୋଲି ଶିକ୍ଷକତା କରୁଥିଲେ। ଏତେ ଛୋଟ ପିଲା ପାଠଶାଳା ଖୋଲି, 8 ବର୍ଷର ପିଲା ପାଠଶାଳା ଖୋଲି ଶାସ୍ତ୍ର ଜ୍ଞାନ ଅନ୍ୟମାନଙ୍କୁ ଦେଉଥିଲେ। ଏକଥା ଦେଖି କିଛି ଲୋକ ମଧ୍ୟ ଈର୍ଷା କରୁଥିଲେ। ଦିନେ ତାଙ୍କୁ ପରୀକ୍ଷା କରିବା ପାଇଁ କିଛି ଅନ୍ୟ ଶିକ୍ଷକ ବା ଗୁରୁ ତାଙ୍କ ପାଖକୁ ଆସିଥିଲେ। ତାଙ୍କ ସାଙ୍ଗରେ ତର୍କ ଶାସ୍ତ୍ର କରିଥିଲେ, ପ୍ରତିଯୋଗିତା କରିଥିଲେ ଏବଂ ପିଲାଟିର ଅପୂର୍ବ ଜ୍ଞାନ ଆଉ ବାଗ୍ବାଦିତା ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାପରେ ତାଙ୍କର ମା ସେମାନଙ୍କୁ ଶଙ୍କରଙ୍କର ଜାତକ ଦେଖେଇ ତାଙ୍କର ଆୟୁଷ ବିଷୟରେ ପଚାରିଥିଲେ। କିନ୍ତୁ ସେ ପଣ୍ଡିତମାନେ ତାଙ୍କୁ କହିଥିଲେ ଇଏ ପିଲାଟି ଅଳ୍ପାୟୁ। ତାଙ୍କ ମା ବହୁତ ବ୍ୟସ୍ତ ହେଇଯାଇଥିଲେ, କାରଣ ପିତା ତାଙ୍କର ଚାଲିଯାଇଛନ୍ତି, ଏଇ ପୁତ୍ର ସନ୍ତାନ ହିଁ ତାଙ୍କର ସର୍ବସ୍ୱ, କିନ୍ତୁ ତାର ମଧ୍ୟ ଆୟୁ ଅଳ୍ପ ଆୟୁ। ଏ କଥା ଯେତେବେଳେ ଶଙ୍କର ମଧ୍ୟ ଜାଣିଲେ, ସିଏ ତାଙ୍କ ମାଆଙ୍କୁ କହିଲେ, ମା
ମୁଁ ତ ଜାଣୁଛି ଅଳ୍ପ ବୟସରେ ମୁଁ ଚାଲିଯିବି, କିନ୍ତୁ ମୁଁ ଚାହୁଁଛି ବ୍ରହ୍ମଜ୍ଞାନ ଲାଭ କରିବାକୁ ଏବଂ ସଂସାରକୁ ସତ୍ ମାର୍ଗରେ ନେବା ପାଇଁ। ତେଣୁ ମୁଁ ସନ୍ନ୍ୟାସୀ ହେବାକୁ ଚାହୁଁଛି, କିନ୍ତୁ ତାଙ୍କ ମାଆ ରାଜି ହେଇନଥିଲେ। ତାପରେ ଶଙ୍କର ଦିନେ ନର୍ମଦା ନଦୀରେ ଗାଧୋଉଥିଲା ବେଳେ ଗୋଟିଏ ମଗରମାଛ ତାଙ୍କୁ ଆକ୍ରମଣ କରିଥିଲା। ତ ତାଙ୍କ ଯେତେବେଳେ ଆକ୍ରମଣ କରିଥିଲା, ସେ ଗୋଟିଏ ବହୁତ ଗଭୀର ନଦୀ ଥିଲା, ହଠାତ୍ ଗୋଟିଏ ମଗରମାଛ ଯେତେବେଳେ ଆକ୍ରମଣ କଲା, ସେ ଗୋଟିଏ ଢିପ ଉପରକୁ ଉଠି ଯାଇଥିଲେ ଏବଂ ସେ ଢିପ ଉପରକୁ ମଧ୍ୟ ମଗରମାଛଟି ଉଠି ଯାଇଥିଲା। ତ ଶଙ୍କର ତାଙ୍କ ମାଆଙ୍କୁ ନିବେଦନ କରିଥିଲେ, ମା ଦେଖ ମୁଁ ତ ମରିବି, ତେଣୁ ମୁଁ ଯୋଉ ଜିନିଷଟା ଇଏ କରା ହଉଥିଲା ଯେ ମୁଁ ଚାହୁଁଥିଲି ସନ୍ନ୍ୟାସୀ ହେବି ବୋଲି, ତୁ ମା ବର୍ତ୍ତମାନ ମୁଁ ମଲେ ବି ତାଙ୍କ ହାତରେ, ବଞ୍ଚିଲେ ବି ତାଙ୍କ ହାତରେ ଭଗବାନଙ୍କ ପାଖରେ, ତେଣୁ ତୁ ହଁ କହିଦେ ମୁଁ ସନ୍ନ୍ୟାସୀ ହେବି। ତୁ ଯଦି ହଁ କହିଦେବୁ, ତ ତାଙ୍କ ମା ଯେତେବେଳେ ବିକଳରେ ହଁ କହିଦେଇଥିଲେ, ମଗରମାଛ ମୁହଁରୁ ସେ ବଞ୍ଚିକି ଆସିଯାଇଥିଲେ। ତାପରେ 8 ବର୍ଷ ବୟସରେ ସିଏ ନର୍ମଦା ନଦୀ କୂଳରେ ସନ୍ନ୍ୟାସୀ ହେଇ ଯାଇଥିଲେ ଏବଂ ଶୃଙ୍ଗେରୀ ଠାରେ ସିଏ ନିଜର ଆଶ୍ରମ ପ୍ରତିଷ୍ଠା କରି ସେଠି ତାଙ୍କର ଜଣେ ଗୁରୁ ଗୋବିନ୍ଦପାଦ ସ୍ୱାମୀ ତାଙ୍କ ଠାରୁ ସିଏ ବହୁତ ଶିକ୍ଷା ସମ୍ପନ୍ନ କରି ତାପରେ ଭାରତ ବର୍ଷ ସାରା ସେ ବୁଲିଥିଲେ, ତାଙ୍କର ଶିଷ୍ୟ ହେଇଥିଲେ ଏବଂ ସନାତନ ହିନ୍ଦୁ ଧର୍ମ ବିଷୟରେ ସେ ପ୍ରଚାର କରିଥିଲେ। ୟା ପରେ ପରେ ସଦାବେଳେ କ'ଣ ହୁଏ ନା, ତମେ ଯେମିତି କାନଫୁସ୍ ଫୁସ୍ ଖେଳରେ ଗୋଟେ କଥା କହିଲା ବେଳକୁ ସେ ପହଞ୍ଚିଲା ବେଳକୁ ଆହୁରି ଅତିରଞ୍ଜିତ ହେଇକିରି ତା ଦେହରେ କେତେ ଯୋଡ଼ା ହେଇଯାଇଥାଏ, କେତେ ଫେଡ଼ା ହେଇଯାଇଥାଏ, ସେମିତି ଧର୍ମ ମଧ୍ୟ କିଛି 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 ଗ୍ୟାପ୍ରେ ଗୋଟେ ଗୋଟେ ଧର୍ମରେ କିଛି ଅବାନ୍ତର କଥା ଯୋଡ଼ି ହେଇଯାଏ, କିଛି ଭଲ କଥା ଫେଡ଼ି ହେଇଯାଏ, ଏଇଭଳି ହୁଏ। ତେଣୁ ସେତେବେଳେ ଏଇ ଶଙ୍କରାଚାର୍ଯ୍ୟଙ୍କ ପରେ ଆମ ଧର୍ମରେ ବହୁତ ପ୍ରକାର କୁସଂସ୍କାର ମଧ୍ୟ ଆସିଯାଇଥିଲା, ଯେଉଁଟାକି ଅନଟଚେବିଲିଟି ହଉ ବା ପୂଜା କଠିନ ପୂଜା ଉପାସ ବ୍ରତ ଏସବୁ ହଉ, ତ ସେସବୁକୁ ସୁଧାରିବା ପାଇଁ ପରେ ପରେ ବହୁତ ଧର୍ମ ପ୍ରଚାରକ ଆସିଥିଲେ। ଯେମିତି ଜୈନ ଧର୍ମ ପ୍ରଚାର କରିଥିଲେ ମହାବୀର, ତାପରେ ବୁଦ୍ଧଦେବ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ତ ଏଇ ଜୈନ ଧର୍ମ ଆଉ ବୁଦ୍ଧ ଧର୍ମରେ ମହାବୀର ଯୋଉ ଧର୍ମ ପ୍ରଚାର କରିଥିଲେ, ତାଙ୍କ ପୂର୍ବରୁ ସିଏ ହେଉଛନ୍ତି 24 ତୀର୍ଥଙ୍କର, ତାଙ୍କ ପୂର୍ବରୁ 23 ଜଣ ଜୈନ ଧର୍ମର ପରମ୍ପରା ଅନୁଯାୟୀ ସିଏ 23 ଜଣ ତୀର୍ଥଙ୍କର ସେ ଧର୍ମ ପ୍ରଚାର କରିଥିଲେ। ଆଉ 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର। ଏଇ ଧର୍ମରେ ସେମାନେ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି। ଆଉ ଆଦରେ ଯୋଉ ପ୍ରଥମ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମରେ ଚତୁର୍ଯ୍ୟ ଧର୍ମ ଥିଲା। ଏଇ ଯୋଉ ଚତୁର୍ଯ୍ୟ ଧର୍ମ ଥିଲା, ସେଥିରେ ସେ କ'ଣ କହିଥିଲେ ନା, ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା, ସମ୍ପତ୍ତି ପ୍ରତି ଅନଗ୍ରହ ହେବା। କିନ୍ତୁ ମହାବୀର ସେଥିରେ ଆଉ ଏକ ଆଚରଣ ଯୋଡ଼ିଲେ, ସେଟା ହେଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଯୋଗ ହେଲା ପରେ ଇଏ ହେଇଗଲା ପଞ୍ଚୟାମ ଧର୍ମ। ତାପରେ ମହାବୀର ଏଇ ମାନେ 12 ବର୍ଷ ବୟସରେ ସିଏ 12 ବର୍ଷ କଠୋର ସାଧନା କଲା ପରେ ସିଏ ତାଙ୍କର ଦିବ୍ୟଜ୍ଞାନ ଲାଭ କରିଥିଲେ, ତାଙ୍କ ଧର୍ମ ସିଏ ପ୍ରଚାର କରିଥିଲେ। ବହୁ ଜଣ ରାଜା ଏ ଧର୍ମ ଗ୍ରହଣ ମଧ୍ୟ କରିଥିଲେ। ଆଉ ଏହାର ପ୍ରଥମ ଇଏ ହେଇଥିଲା ଅହିଂସା ନୀତିକୁ ପାଳନ କରିବା। ସେଇଭଳି ଗୌତମ ବୁଦ୍ଧଦେବ ନେପାଳ ଦେଶର ହିମାଳୟ ପାଦ ଦେଶରେ କପିଳାବସ୍ତୁ ନଗରୀରେ ସେ ଜଣେ ଯୋଉ ଶାକ୍ୟ ରାଜା ନାମକ ଏକ କ୍ଷତ୍ରିୟ ରାଜାଙ୍କ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ଜନ୍ମଗ୍ରହଣ କରିବା ପରେ ତାଙ୍କୁ ସେ ମଧ୍ୟ ବିବାହିତ ହେଇଥିଲେ, ତାଙ୍କର ଗୋଟିଏ ପୁତ୍ର ମଧ୍ୟ ଥିଲା। ସିଏ ଥରେ ଏକଦା ବାହାରେ ବୁଲୁ ବୁଲୁ ଜଣେ ଜରାଜୀର୍ଣ୍ଣ ବୁଢ଼ା ଲୋକଙ୍କୁ ଦେଖିଥିଲେ, କେତେ କଷ୍ଟରେ ସେ ଯାଉଛନ୍ତି ସେ କଥା ଦେଖିଥିଲେ। ତାପରେ ଗୋଟେ ମୃତ ଦେହ ଯିବାର ଦେଖିଥିଲେ। ତ ଏଇଭଳି ଦେଖି ଏଇଭଳି କିଛି ଦୃଶ୍ୟ ଦେଖିକି ତାଙ୍କ ମନ ବିଚଳିତ ହେଇଥିଲା। ସିଏ ଚିନ୍ତା କଲେ ଯେ ମଣିଷ ଜନ୍ମ ହେଉଛି, ଦୁଃଖ ପାଉଛି, ଯନ୍ତ୍ରଣା ପାଉଛି, ତ ଏଇ ଦୁଃଖ ଯନ୍ତ୍ରଣାରୁ ଆମେ ଉଧୁରିବା କେମିତି।
ସେଥିପାଇଁ ସେ ଦେଖିଲେ ସବୁ ଦୁଃଖ କଷ୍ଟର ପ୍ରଥମ ଇଏ ହେଲା କାମନା। ଆମେ ଭିତରେ ଯଦି କାମନା ରହୁଛି, ଆମ ଭିତରେ ଯଦି ଉଦ୍ଦେଶ୍ୟ ରହୁଛି, ତେବେ ଆମେ କଷ୍ଟ ପାଉଛନ୍ତି। ଆଉ ଏ କଥା ବି ସତ ପିଲାମାନେ, ଦେଖ ଏବେ ଯୁଦ୍ଧ ଚାଲିଛି ୟୁକ୍ରେନ୍ ଆଉ ରଷିଆ, କାହିଁକି ନା ତେଲ ପାଇଁ। ବର୍ତ୍ତମାନ ତମେ ବଡ଼ ହେଲେ ଟିକେ ଇଏ ଜାଣିବ, ଆମେ ଦିନକୁ ଦିନ ବସ୍ତୁବାଦୀ ହେଇଯାଉଛନ୍ତି, ଦିନକୁ ଦିନ ସ୍ୱାର୍ଥ ସର୍ବସ୍ୱ ହେଇଯାଉଛନ୍ତି, ଯାହାଫଳରେ କି ହିଂସା, ଅନ୍ୟାୟ, ଅତ୍ୟାଚାର ଏସବୁ ବଢ଼ି ଚାଲିଛି। ତାପରେ ଆମେ ନିଜକୁ ଯେତେ ଆବଦ୍ଧ କରିଦେବା, ସେତେ ଆମ ଭିତରେ ବିଦ୍ରୋହ, ଭାଦ ଭେଦଭାବ, ହିଂସା ଆସିଯାଉଛି। ତେଣୁ ଆମକୁ ନିଜକୁ ବିସ୍ତାରିତ କରିବାକୁ ପଡ଼ିବ। ଯଦି ଆମର ଆଜି ଦେଶ ଦେଶ ଭିତରେ ସୀମାରେଖା ନଥାନ୍ତା, ସାରା ପୃଥିବୀ ଗୋଟିଏ ହେଇଥାନ୍ତା, ତେବେ ମୁଁ ଭାବୁଛି ଏତେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଏବଂ କ୍ଷୟକ୍ଷତି ହେଉନଥାନ୍ତା। ତେଣୁ ଆମେ ସଦାବେଳେ ଆମକୁ ସୀମିତ ଭିତରେ ସମୀଚୀନ ନ ରଖିକି ଆମକୁ ବଢ଼େଇବାକୁ ପଡ଼ିବ। ଆମ ଯେମିତି ଗୋଟେ ଯେତେ ବଡ଼ ମାନେ ବିସ୍ତାରିତ ଆମ ମନ ହେଇଯିବ, ଆମେ ଯେତେ ସମସ୍ତଙ୍କୁ ଗ୍ରହଣ କରିପାରିବା, ସମସ୍ତଙ୍କ ପ୍ରତି ସହିଷ୍ଣୁତା ହେଇପାରିବା ବା ସମସ୍ତଙ୍କର ଭଲ ଚିନ୍ତା କରିପାରିବା, ତେବେ ସେତେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ପ୍ରଗତି ଆସିବ। ତ ବର୍ତ୍ତମାନ ଦେଶ ଦେଶ ଭିତରେ ତେଲ ପାଇଁ ଯୁଦ୍ଧ ଲାଗୁଛି। ଯଦି ସବୁ ଦେଶର ବୈଜ୍ଞାନିକ ମାନେ ଏକାଠି ବସିକି ଚିନ୍ତା କରନ୍ତେ, ହ୍ୱାଟ୍ ଇଜ୍ ଦ ଅଲ୍ଟରନେଟ୍ ଅଫ୍ ଅଏଲ୍, ପେଟ୍ରୋଲର ଅଲ୍ଟରନେଟ୍ କ'ଣ ଅଛି, କେତେ ଚିପ୍ରେ ଆମେ ପାଇପାରିବା। ସେଥିପାଇଁ ଯଦି ଏକ୍ସପେରିମେଣ୍ଟ ଚାଲନ୍ତା, ସବୁ ବୈଜ୍ଞାନିକ ସବୁ ଦେଶର ବୈଜ୍ଞାନିକ ମାନେ ବସି, ତେବେ ଏ ଶୀତଳ ଯୁଦ୍ଧ ଆଉ ଲାଗି ରହନ୍ତାନି କି ଆମ ଭିତରେ ଯେଉଁ କ୍ଷତି ହେଉଛି ସେ କ୍ଷତି ମଧ୍ୟ ହୁଅନ୍ତା ନାହିଁ। ତେବେ ଏଇଭଳି ଜାଣିଲ ବୁଦ୍ଧ ଦେବଙ୍କ ବିଷୟରେ। ବୁଦ୍ଧ ବୌଦ୍ଧ ଧର୍ମର ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ବୌଦ୍ଧ ଧର୍ମରେ ସେଠି ମଧ୍ୟ ସେ ମୂର୍ତ୍ତି ପୂଜା କିମ୍ବା ଉପାସନାକୁ ଇଏ ପ୍ରାଧାନ୍ୟ ନ ଦେଇକିରି ସଂଘ, ସତ୍ସଙ୍ଗ ଏବଂ କିଛି ତାଙ୍କର ମଧ୍ୟ ନୀତି ଥିଲା, ତାକୁ ପ୍ରଚାର କରିଥିଲେ। ସେଥିରେ ମଧ୍ୟ ଅହିଂସା ହେଉଛି ପ୍ରଥମ ନୀତି। ଏଇଭଳି ବୁଦ୍ଧ ଧର୍ମ ମଧ୍ୟ କିଛି ଲୋକ ସେ ରାଜା ସେ ସମୟରେ ଗ୍ରହଣ କରିଥିଲେ ଏବଂ ତାର ମଧ୍ୟ ଭଲ ପ୍ରଚାର ପ୍ରସାର ହେଇଥିଲା। ଆଉ ଭାରତରୁ ହିଁ ଏହି ଧର୍ମ ଦୁଇଟା ଯାକ ଇଏ ହେଇଥିଲା। ତ ବର୍ତ୍ତମାନ ଯୁଗରେ ଆମର ପ୍ରଭୁପାଦଙ୍କର ଯେଉଁ ଇସ୍କନ ବା ଯେଉଁ ସେମାନେ ତମେ ଦେଖିଥିବ ଯେଉଁ ହରେ କୃଷ୍ଣ ଇଣ୍ଟରନ୍ୟାସନାଲ ହରେ କୃଷ୍ଣ ଗ୍ରୁପ ଯେଉଁ ବା କମ୍ୟୁନିଟି, ସେ ମଧ୍ୟ ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି। କିନ୍ତୁ ସବୁ ଭିତରେ ଆମ ଉପରେ ନିର୍ଭର କରୁଛି, ଆମ ନିଜକୁ ନିଜେ ଆମେ କେତେ ଉଦାର କରିପାରିବା, ସହନଶୀଳ ହେଇପାରିବା ଆଉ ନ୍ୟାୟବନ୍ତ ହେଇପାରିବା, ଅନ୍ୟଙ୍କ କଥା ଚିନ୍ତା କରିବା। ତ ହଁ, ନିଜ କଥା ଚିନ୍ତା କରିବା ସତ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଏତେ ମାତ୍ରାରେ ଆମେ ସ୍ୱାର୍ଥନ୍ୱେଷୀ ହେଇପଡ଼ିଲେ ତ ତାହା କ'ଣ ହବ ନା ସଂସାରରେ କେବଳ ଅଶାନ୍ତି ଆଉ ବିଦ୍ରୋହ, ସଂଗ୍ରାମ, ଯୁଦ୍ଧ ଏହା ହିଁ ଲାଗି ରହିବ, ଯାହାଫଳରେ କି ଆମ ବଞ୍ଚିବା ମଧ୍ୟ ବହୁତ କଷ୍ଟ ହେଇଯିବ। ତେବେ ଏ ବିଷୟଟି ଆଗରୁ ତମର ଆଲୋଚନା ସରିଥିଲା, ପ୍ରଶ୍ନ ଉତ୍ତର ମଧ୍ୟ ହେଇଯାଇଥିଲା। ମୁଁ କିଛି ପ୍ରଶ୍ନ ତମ ପାଇଁ ଆଣିଛି, ବର୍ତ୍ତମାନ ଏ ପ୍ରଶ୍ନ ଗୁଡ଼ିକ ଶୁଣ, ଉତ୍ତର ଚିନ୍ତା କର। ମନୁଷ୍ୟ କେତେବେଳେ ଈଶ୍ୱରଙ୍କୁ ଚିନ୍ତା କରେ? ମନୁଷ୍ୟ ମନରେ ଆଧ୍ୟାତ୍ମିକ ଜାଗ୍ରତ କରିବା ଦିଗରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି? କ୍ୱେଶ୍ଚନ ନମ୍ବର 3, ଶ୍ରୀମଦ୍ ଭାଗବତ କିଏ କାହାଠାରୁ ବ୍ରହ୍ମଜ୍ଞାନ ପାଇବା ଉଲ୍ଲେଖ ହୋଇଛି? କ୍ୱେଶ୍ଚନ ନମ୍ବର 4, ନଚିକେତା କାହାର ପୁତ୍ର ଅଟନ୍ତି? କ୍ୱେଶ୍ଚନ ନମ୍ବର 5, ଉପନିଷଦ କାହାର ଅଂଶ ଅଟେ? କ୍ୱେଶ୍ଚନ ନମ୍ବର 6, 2500 ବର୍ଷ ତଳେ ଜନ୍ମିଥିବା ଦୁଇ ଜଣ ଭାରତରେ ଜନ୍ମିଥିବା ଦୁଇ ଜଣ ମହାପୁରୁଷ କିଏ ସେ ଥିଲେ ଆଉ କେଉଁ ଧର୍ମ ସେ ପ୍ରଚାର କରିଥିଲେ? କ୍ୱେଶ୍ଚନ ନମ୍ବର 7, ଜୈନ ଧର୍ମର 4 ଗୋଟି ନୀତି କ'ଣ?
क्वेश्चन नंबर 8 जन्म बेले महावीर जैन नाम कौन थिला तेबे आउ थरे मु प्रश्न गुड़िक आलोचना मध्य करदे मनुष्य केते बेले ईश्वर को चिंता करे मनुष्य जेते बेले असहाय हो पड़े बेसहारा हो पड़े सेते बेले ईश्वर को चिंता करे आम भितरे ईश्वर भक्ति बा ईश्वर भय रहिबा निहाती दरकार बा धर्म धर्म केवल नुहे किछि परंपरा को मानिबा धर्म होची आमको बाट देखाए बा आमको गोटे साबलील रास्ता रे नै जाए जोथरे कि आमे पीसफुली आम जीवन जापन करि परंती एवं बंधुता सौहार्द्यरे आमे रही परंती तेणु आमे निराश आमे सदा बेले जदि ईश्वर को चिंता करिबा बा ईश्वर को उपरे सब छाड़ी दबा जेमती आमर अर्जुन कहिजंती गीता रे सॉरी श्रीकृष्ण कहिजंती कर्म मोहर निज गुरु उद्धव किंबा पचारु आम कार्य आम दायित्व आमर जोटा करिबा कथा आमे सेइटा को ठीक सुचारू रूपे जदि समस्ते करिबा तेबे आम देश रे भी जो करप्शन आउ ये बढ़ी चली से बहुत मात्रा रे कमी जीव कारण मनीष दिने ही मरिब तो ता भीतर आमे जदि दुर्नीति करके बहुत पैसा अर्जन करिबा से पैसा आरो किछि मूल्य रहिबनी आउ आमे मध्य शांति पाई परिबा नाही तेणु सदा बेले आमे मने रखिबा दरकार मृत्यु सुनिश्चित मरिबा जते भी पैसा हो जहां भी हे जाउ डेफिनेटली वी विल डाई वन डे वी विल डाई तो सेइ जिनसटाकु जदि मनरे रखिबा आम भितरे एते प्रतियोगिता मूलक भावना आसिबनी बा एते संपत्तिर लोभ आसिब नाही आउ देखो जेतिकि चिंता नूतन चिंताधारा रे जेतिकि जण धर्म प्रचारक आसिचंती समस्ते एई कथा कहिचंती जे संपत्तिर लोभ त्याग करिबा एवं अहिंसा नीति अवलम्बन करिबा ताहले आमे शांतिरे रही पारिबा एवं प्रगति मध्य हे पारिबो आउ अन्य प्रश्न गुड़िकर उत्तर प्राय मु कहि दउची मनुष्य आध्यात्मिक जागृत करिबा दिगरे कहार भूमिका गुरुत्वपूर्ण ए उपनिषद सब आमर देखिलो केते प्रकार उपनिषद अछि देन श्रीमद् भागवत की है कहा ठारु ब्रह्म ज्ञान पाइबा उल्लेख हेछि अर्जुन श्रीकृष्ण ठारु ब्रह्म ज्ञान पाइथिले नचिकेता कहार पुत्र अटंती ऋषि वाजश्रवांकर उपनिषद कहार अंश अंटे वेदर 2500 वर्ष तले जन्मिथिबा दुई जण महापुरुष हेले गौतम बुद्ध आ महावीर जैन दुई जण प्रचार करथिबा धर्म हेला बुद्ध धर्म आ जैन धर्म जैन धर्मर चारि गोटी नीति कोन जीव प्रति अहिंसा आचरण मिथ्या न कहिबा चोरी न करिबा ओ संपत्ति प्रति अनाग्रह हबा जन्म बेले महावीर जैन नाम कौन थिला वर्धमान हौ पिला माने आजिरो इयेरो किछि किछि तमे मने रखिथिबो तम दैनंदिन जीवन रे मध्य प्रतिफलित करिबो बोली मोर आशा रहुची नमस्कार।